ରାମାୟଣର କଥାବସ୍ତୁକୁ ନେଇ ଖୋଲା ଆକାଶ ତଳେ ମଞ୍ଚସ୍ଥ ହେଉଛି ଲୀଳା ନାଟକ। ନାଟକରେ ଅଭିନୟ କରୁଥିବା କଳାକାରମାନେ ନୀତିକାନ୍ତି ସହିତ ପ୍ରଭୁ ରଘୁନାଥଙ୍କର କରୁଛନ୍ତି ମହିମା ପ୍ରଚାର। ବିଗତ 400 ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନଏସି ଅନ୍ତର୍ଗତ ଉଲ୍ଲେ ଗ୍ରାମରେ ଏଭଳି ନିଆରା ପରମ୍ପରା ତିଷ୍ଠି ରହିଛି। ଗାଁର କଳାକାର ଓ ଶ୍ରଦ୍ଧାଳୁମାନେ ପ୍ରଭୁ ରଘୁନାଥଙ୍କ ପୂଜା ଆରାଧନା ସହିତ ରାତିରେ ଲୀଳାମୟ ପ୍ରଭୁ ଶ୍ରୀରାମଙ୍କ ଅପାର ଲୀଳାକୁ ଗୀତ ଅଭିନୟ ମାଧ୍ୟମରେ ପରିବେଷଣ କରି ଆଧ୍ୟାତ୍ମିକତା ଓ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଥାନ୍ତି। ରାମାୟଣର ବର୍ଣ୍ଣିତ ବିଷୟ ଆଧାରରେ ଶ୍ରଦ୍ଧାଳୁ କଳାକାରମାନେ ରାମ ଜନ୍ମଠାରୁ ଅଭିଷେକ ଯାଏ ନାଟ୍ୟ ରୂପ ପ୍ରଦର୍ଶିତ କରନ୍ତି। ଏଥିରେ ଅଭିନୟ କରୁଥିବା କଳାକାରମାନେ ଗୋଟିଏ ଓଳି ଅରୁଆ ଭୋଜନ ସହିତ ଆରଓଳି ଉପାସ ପାଳିଥାନ୍ତି। 45 ବର୍ଷ ଧରି ରାମ ଭୂମିକାରେ ଅଭିନୟ କରୁଥିବା କଳାକାର ବନମାଳୀ ମିଶ୍ର କହନ୍ତି, ଗାଁରେ ରାମଲୀଳା ଚାଲିଥିବା ଯାଏ ଆମେ ଚଟାଣରେ ଶୋଉ, ଗାଁରେ ଆମିଷ ପଶେନି। ଜଣେ ଶ୍ରଦ୍ଧାଳୁ କୁହନ୍ତି, ପୁରାଣ ଯୁଗରୁ ଚାଲିଆସିଛି ଗୀତନାଟ୍ୟର ଏ ପରମ୍ପରା। ଯାତ୍ରା ଦେଖିବାକୁ ଗାଁକୁ ଆସନ୍ତି ଝିଅ ଭଉଣୀ ଆଉ ଦୂର ଦୂରାନ୍ତରୁ ଲୋକ। ମୁଇଁ ରାମ ବାହାରବାଟା 45 ବର୍ଷ ହେଲାନ। ଆମର ଉଲ୍ଲେ ଗାଁର ନମେ ଦିନୁ ଆମେ ରାମ ମରବାର ତ ପୁରା ନିୟମରେ ରହୁଛୁଁ। ଦେଲେ ଅଲୁଆ ରାତିରେ କିଛି ନା ଖାଉଁ, ତଳେ ଶୁଇଛୁଁ, ଖଟେ ନାଗି ମସଲା ନାଗି ପଟି ନାହିଁ। ମୋର ଗୁଢ଼ା ଦରଜ ଯାହା ହେଉଥିଲେ ବି ନାଟ ଯେମିତି ଆସିଲେ ମୋତେ କିଛି ନାଇଁ ଲାଗେ। ଗୁଡ଼ ମୋର ଭାଙ୍ଗିଥିଲା ମହାପୁର ଗୋପାଳରୁ ମୋତେ ଏବାରି ପୁରା ଭଲ ଲାଗୁଛି। ଆମର ଗାଁର ନାଟ ହେଉଛି ବହୁତ ପୁରାଣ ପୁରାଣ ଯୁଗର ନାଟ, ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ ନାଟ। ଆମର ଗୀତିନାଟ ଯେନ୍ଟା ଆମର ପୁର ପରମ୍ପରା ଆଗ ଯେଉଁ ପରମ୍ପରା ଥିଲା ଏ ଆମର ଗୀତିନାଟ୍ୟଟା ସେ ପରମ୍ପରାରେ ଅଛି। ସେଥିଲେ ଆମର ଝିଅ ଝିଅ ଭଉଣୀ ଯାହା ଅଛନ୍ତି ଦୂରଦୂରାନ୍ତରୁ ସମସ୍ତେ ଆକର୍ଷିତ ହୋଇ ଆସନ୍ତୁ ଆଉ ଉପଭୋଗ କରନ୍ତି ନାଟକୁ, ଆଉ ବହୁତ ବଢ଼ିଆ ଲାଗେ। ମୁକ୍ତ ଆକାଶ ରଙ୍ଗମଞ୍ଚରେ ଅଭିନୀତ ହେଉଛି ରାମାୟଣର କାହାଣୀ। ମଞ୍ଚକୁ ଘେନି ନାଟକର ମଜା ନେଉଛନ୍ତି ଦର୍ଶକ। ବର୍ଷ ବର୍ଷର ପୁରୁଣା ସଙ୍ଗୀତ ସହିତ ହାସ୍ୟରସର ମିଶ୍ରଣରେ ଲୀଳା ନାଟକ ହୋଇଛି ଉପଭୋଗ୍ୟ। ନାଟକ ପରିବେଷଣ ପଛରେ ରଘୁନାଥଙ୍କ ଭକ୍ତି ପ୍ରାଧାନ୍ୟ ପାଇଥିବାରୁ ପୁରା ଗ୍ରାମବାସୀଙ୍କ ଆବେଗିକ ଭାବ ଏଥିରେ ଯୋଡ଼ି ହୋଇଛନ୍ତି। ପୁରାଣର ସଳାମ୍ପକୁ ନେଇ ମଞ୍ଚକୁ ଆସିଥିବା କଳାକାରଙ୍କ ଉପରେ ପୁଷ୍ପବୃଷ୍ଟି ସହିତ ଉତ୍ସାହିତ କରାଯାଉଛି। ଅଭିଜ୍ଞ ଅଭିନେତାଙ୍କ ସହିତ ଯୋଡ଼ି ହୋଇଛନ୍ତି ନବାଗତ। 250 ବର୍ଷରୁ ଅଧିକ ବର୍ଷ ହେଲା ନାଟକ କେବେ ବି ବନ୍ଦ ହୋଇନଥିବା କହିଛନ୍ତି ରଘୁନାଥଙ୍କ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ ଓ ସ୍ଥାନୀୟ ବାସିନ୍ଦା ରାମକୃଷ୍ଣ ପଣ୍ଡା। ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ ହେବା ଚାଲି ଆସୁଛି, ଆଉ ନୀତି ନିୟମରେ ସମସ୍ତେ ଗାଁ ଯାକ ପାଳନ କରି 15 ଦିନ ପର୍ଯ୍ୟନ୍ତ ନୀତି ନିୟମରେ କେହି ମାଛ ମାଂସ ନାଇଁ ଖାଁ। ବହୁତ ନୀତି ନିୟମରେ ପାଳନ କରିକି 15 ଦିନ ଯାତ୍ରାକେ ପାଳନ କରାଯାଉଛି, ଆଉ ଏଇଟା ଗୋଟେ ଆମର ଗାଁର ପରମ୍ପରା ଯାହାକି ପୂର୍ବରୁ ବୁଢ଼ାମାନେ କରୁଥିଲେ। 400 ବର୍ଷରୁ ଉର୍ଦ୍ଧ ହେବ, ଗୁରୁ ଆସିକି ଶିଖାବାରଟା 250 ବର୍ଷ ପରେ ହେବ, ସେଇଦିନ ଠାରୁ କେବେ ବନ୍ଦ ନାହିଁ ଚାଲି ଆସୁଛି। ଆଜି 4 ନମ୍ବର ଦିନ ହେଲା, ଆମର 4 ନମ୍ବର ଦିନ ହେଲା, ଆର୍ ଇ ରାମଲୀଳାଟା ହାରାହାରି 500 ବର୍ଷ ହେଲାନ ଆରମ୍ଭ ହେଉଛି ଆମର ଗାଁରେ, ଆର୍ ବହୁତ ସୁନ୍ଦର ବହୁତ ବଢ଼ିଆ ହେଉଛେ। ମୁଇଁ ଦୀର୍ଘ 15-20 ବର୍ଷ ହେଲାନ ମୁଇଁ ବି ଅଭିନୟ କରିକିରି ଆଜି ବିଭିନ୍ନ ଭୂମିକାରେ, ଆର୍ ଆମର ପାଖର ହାରାହାରି 1000 ଲୋକ ଆସିକିରି ଦେଖିକିରି ଆଶୀର୍ବାଦ ମହାଗଣଙ୍କର ଆଶୀର୍ବାଦ ନେଇକିରି ଯାଉଛନ୍। ଆଧ୍ୟାତ୍ମିକତାର ଶକ୍ତି ଆଗରେ ହାର ମାନିଛି ଆଧୁନିକତା। ପୁରାଣର ପ୍ରସଙ୍ଗକୁ ବିଗତ 400 ବର୍ଷ ଧରି ମନୋରଞ୍ଜନ ଓ ଈଶ୍ୱର ବିଶ୍ୱାସର ଆଧାର ଭାବେ ଗ୍ରହଣ କରିଛି ଓଡ଼ିଶାର ଏକ ସଂସ୍କୃତି ସମ୍ପନ୍ନ ଗାଁ, ସୃଷ୍ଟି ହୋଇଛି ଅନନ୍ୟ ଧାରା। ସୁବର୍ଣ୍ଣପୁର ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।